ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଚକୋଲେଟ୍ ଗଛ। ଆପଣମାନେ ତ ଚକୋଲେଟ୍ ବହୁତ ଖାଇଥିବେ, ଦେଖିଥିବେ, କିନ୍ତୁ ଚକୋଲେଟ୍ ଗଛ ଦେଖିନଥିବେ। ତ ଗଛରୁ କେମିତି ଚକୋଲେଟ୍ ହେଉଛି ଭାବୁଥିବେ, କ'ଣ ଏ ଗଛରେ କେମିତି ଚକୋଲେଟ୍ ହେଉଛି? ନାଇଁ, ସତରେ ଚାଲନ୍ତୁ ଦେଖେଇବି। ଆ ଭିତରେ ଗୋଟେ ଭଲ ଫାର୍ମ ଅଛି, ଯେଉଁଠି ଚକୋଲେଟ୍ ଗଛ ଲଗାଯାଇଛି। ଚାଲନ୍ତୁ ଦେଖିବା କେମିତି ଚକୋଲେଟ୍ ଗଛ। ଏଇ ହେଉଛି ଆମର ଚକୋଲେଟ୍। ଭାବୁଥିବେ ଇଏ କେଉଁ ଚକୋଲେଟ୍? ଏ ଚକୋଲେଟ୍ ମାନେ ଇଏ ଚକୋଲେଟ୍ ଖାଇବା ଚକୋଲେଟ୍ ନୁହେଁ, ଏଇଟାରୁ ଚକୋଲେଟ୍ ତିଆରି ହୁଏ। ତ ଇଏ ହେଉଛି କୋକୋ, ମାନେ କୋକୋ ଗଛ। ଇଏ ହେଉଛି କୋକୋ ଫଳ। ଆ ଭିତରୁ ମଞ୍ଜି ବାହାରିବ। ଏ ମଞ୍ଜିକି ଶୁଖେଇକି ଆର ପାଉଡ଼ର ହେଲେ ଆମେ ଚକୋଲେଟ୍ ବନାଉ କିମ୍ବା ଚକୋଲେଟ୍ ଖାଉଛେ ଯେଉଁଟା, ତ ଏଇଥିରୁ ତିଆରି ହେଉଥାଏ। ତ ଇଏ କେରଳାରେ ଗଛ ଲାଗିଛି, ପାହାଡ଼ ଅଞ୍ଚଳରେ, ମାନେ କେରଳା ପାହାଡ଼ ଅଞ୍ଚଳରେ ଏ ବେଶୀ ହୁଏ। ତ କେତେ ସୁନ୍ଦର ଧରିଛି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁନି? ତ ଇଏ ପାଚିଗଲେ ହଳଦିଆ ହେଇଯିବ। ତ ତାକୁ ସେଇ ସମୟରେ ତୋଳିକି ଶୁକାଯିବ। ଏ ଗଛ ଲଗାଯାଇଛି ତାର ଛୋଟ ଗଛ ବିକ୍ରି ହେବା ପାଇଁ। ତ ଇଏ କଷିରୁ ଲାଲ କଲର୍ ହେବ, ଧୀରେ ଧୀରେ ସବୁଜିଆ ହେଇଯିବ ଆଉ ପାଚିଲେ ହଳଦିଆ ହେଇଯିବ। ହଳଦିଆ ହେଲେ ତୋଳିକି ନେଇକି ତାକୁ ଫଟାଯିବ। ଫଟା ଯାଇକି ତା ଦେହରୁ ମଞ୍ଜି କାଢ଼ିକି ଶୁକାଯିବ। ଶୁଖେଇଲା ପରେ ତାକୁ ମାର୍କେଟରେ ବିକ୍ରି ହେବ କିମ୍ବା କମ୍ପାନୀ ଡାଇରେକ୍ଟ ଆସି ନେଇଯିବ, ଯାହାକି ସିଏ ପାଉଡ଼ର କରିକି ଚକୋଲେଟ୍ ତିଆରି କରିବେ। ତ ତାର ରେଟ୍ କେତେ ଅଛି କେରଳାରେ? ତ କିଲୋ ପିଛା 1500ରୁ 2000 ଏମିତି, ସିଜିନ୍ ଅନୁସାରେ କମ୍ ବେଶୀ ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଅଛି, ସିଜିନ୍ ଆରମ୍ଭ ହେଲା, ତ ବର୍ତ୍ତମାନ 2000 ଟଙ୍କା କିଲୋ ପିଛା ଅଛି। ଭଲ ମଞ୍ଜି, ଫ୍ରେଶ୍ ମଞ୍ଜି ଦେଇଦେବ 2000। ଯଦି ଟିକେ କଳା, ଏ ଦେଖନ୍ତୁ, ପୁରା ଲାଲ ବି ଅଛି ଆଉ ଏଥିରେ କଳା ବି ଅଛି ସେମିତି, ତ ଅଲଗା ଅଲଗା ରେଟ୍ରେ ହିଁ ଯିବ। ତ ଇଏ ପାଚିଗଲା ପରେ ତୁଳା ହେଇକି ଆସିଛି। ତାପରେ ଆକୁ ସେଇ ଭାବରେ ଶୁକାଯିବ। ବହୁତ ସୁନ୍ଦର, ଆମର ଯେଉଁ ଓଡ଼ିଶାରେ କରବଙ୍ଗା ଭଳିଆ ଦେଖାଯାଉଛି। ଆଉ ଚାଲନ୍ତୁ, ମଞ୍ଜି କେମିତି, କଞ୍ଚା ମଞ୍ଜି ଦେଖେଇବି ଯାଇକି, ଫଟେଇକି କେମିତି କଞ୍ଚା ମଞ୍ଜି କାଢ଼ିଛନ୍ତି। ଚାଲ ଦେଖିବା। ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖୁଛି ଯାଇକି କେରଳାରେ କୋକୋ ଗଛ। କୋକୋ ଗଛ ଆମ ଓଡ଼ିଶାରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ କେରଳାରେ ଆସିକି ଦେଖୁଛି। ଆଉ ମୁଁ ବି ଜାଣିନଥିଲି। ଆଉ ପଚାରିଲାରୁ କହିଲେ ଯେ କି କୋକୋ, କୋକୋ କ'ଣ? ଚକୋଲେଟ୍ ଯେଉଁଟାରେ ତିଆରି ହୁଏ ଯେ କୋକୋ ମଞ୍ଜି। ଆଚ୍ଛା, ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି। ଜରି ଗଛ ମୂଳରେ ପଡ଼ିଥାଏ, କାହିଁକି ନା ଯେତେବେଳେ ପାଚିଯିବ ମଞ୍ଜି ଗୁଡ଼ା ବି ଅଟୋମେଟିକ୍ ଫାଟିକି ଖସି ପଡ଼େ। ଆଉ ମୂଷା ବି କାଟି ଦିଅନ୍ତି, ମାନେ ଯେଉଁ କ'ଣଟା ଆମର, କେଉଁ ମୂଷା କୁହନ୍ତି, ଗୁଣ୍ଡୁଚି ମୂଷା, ତ ସିଏ ବି ଖାଆନ୍ତି ଆସିକି। ତ ସେଥିପାଇଁ ତଳେ ପଡ଼ିଯାଏ। ତ ଘାସ ଅଛି, ମିଳିବ ନ ମିଳିବ, ସେଥିପାଇଁ ଜରି ଏମିତି ପକାଇ ଦିଅନ୍ତି। ତ 1500 2000 ଟଙ୍କା ରେଟ୍, ତାହେଲେ ଚିନ୍ତା କରୁଥିବ ମଞ୍ଜି କାହିଁକି ଖୁଣ୍ଟିବେ? ଗୋଟେ ମଞ୍ଜି ବି ଯଦି ଯିଏ ଚାଷ କରିଥିବ, ସେ ଯଦି ଗୋଟେ ମଞ୍ଜି ମିସ୍ ବି କରିଯିବ, ତା ମନ ବହୁତ ଦୁଃଖ ହେଇଯିବ। ତ ଚାଲନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି, ଗୋଟେ ରେଡ଼୍ କଲର୍ରେ କରଭଙ୍ଗା ଭଳିଆ ଧରିଛି। ଆଉ ବହୁତ ସୁନ୍ଦର ଲାଗୁଛି କୋକୋ ଗଛ। ତ ଦେଖିଲେ ତ ଛୋଟ କେମିତି ଗଛ ବିକ୍ରି ହେଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କେମିତି ମଞ୍ଜି କେମିତି କାଢ଼ୁଛନ୍ତି, କଞ୍ଚା ମଞ୍ଜି। ଏଗୁଡ଼ା ସବୁ ହାଇବ୍ରିଡ଼ରେ ଲଗା ହେଇଛି। ଏଇଟା ହାଇବ୍ରିଡ଼, ଦେଶୀ ନୁହଁ। ଦେଶୀ ବି ଅଲଗା, ମାନେ ବେଶୀ ଧରିବନି, ଟିକେ ଛୋଟ ଫଳ ଧରିବ। ଏଇଟା ହାଇବ୍ରିଡ଼, ସେଥିପାଇଁ କଲର୍ ଦେଖ କେମିତି ଛୋଟବେଳେ ଏମିତି ହେଇଛି, ବଡ଼ ହେଲେ ଧୀରେ ଧୀରେ ସବୁଜିଆ ହେଇଯିବ, ତାପରେ ପାଚିଲେ ହଳଦିଆ ହେଇଯିବ। ତ ଗୋଟେ ଗୋଟେ ଗଛରେ କମ୍ ସେ କମ୍ ସିଜିନ୍ ଅନୁସାରେ ଗୋଟେ ବର୍ଷକୁ ଗୋଟିଏ ଗଛରେ ନିହାତି 15 କିଲୋ, 20 କିଲୋ ବାହାରିବ। ମାନେ ଦେଖ କେତେ କେତେ ଧରିଛି ଦେଖ। ଆ ଭିତରୁ ବାହାରିଲେ ମାତ୍ର ଏମିତି ପୁରା କଞ୍ଚା ମଞ୍ଜିଟା। ଏଇଟା କଞ୍ଚା ମଞ୍ଜି ଆଉ ଶୁଖେଇକି ପ୍ୟାକେଟରେ ରଖିଛନ୍ତି। ଏଗୁଡ଼ା ହେଉଛି ପ୍ୟାକେଟରେ ରଖାଯାଇଛି। ଏମିତି କଲର୍ ଦେଖାଯିବ। ଇଏ ଗୋଟେ କଲର୍ ଅଲଗା ଦେଖାଯାଉଛି, ଆଉ ରେଟ୍ ଟିକେ କମିଯିବ। ଯେଉଁଟା ଭଲ କଲର୍ ଦେଖାଯାଉଛି, ସେଇଟା ରେଟ୍ ବେଶୀ ଯିବ। ଏମିତି ଚାଲିଛି ପ୍ରୋସେସ୍। ଏଠି ଗୋଟେ ପଣସ ଗଛ ହେଇଛି, ଯାହାକି ପୁରା ପଣସ ଧରିଛି ଭଲସେ। ତ ଚାଲନ୍ତୁ ସାଙ୍ଗମାନେ, ଏଥର ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ପୁରା କେମିତି ପ୍ରୋସେସ୍ ହୁଏ, ଚକୋଲେଟ୍ କେମିତି ତିଆରି ହୁଏ, କେଉଁ ଗଛରୁ ତିଆରି ହୁଏ, କ'ଣ କେମିତି ପ୍ରୋସେସ୍ ଥିଲା, କେରଳାରେ କ'ଣ କ'ଣ ଚାଷ ହେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ରବର ଗଛ, ଯେଉଁଟାକି ପାହାଡ଼ ଅଞ୍ଚଳରେ କେରଳାରେ ଚାଷ ହୁଏ। ରବର ତାର ଅଠା କଢ଼ାଯାଏ ଗଛରୁ, ସେ ଅଠାକୁ ବିକ୍ରି କରାଯାଏ, କେଉଁ ରେଟ୍ରେ ବିକ୍ରି କରାଯାଏ, କ'ଣ ପ୍ରୋସେସ୍ ତାର, ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓକୁ ନେଇକି ଆସିବି। ଖାସ କରିକି ସେଇ ରବର ଅଠାରେ ବେଲୁନ୍ ତିଆରି ହେଉଛି, ଆମେ ପିନ୍ଧୁଥିବା ଚପଲ ତିଆରି ହେଉଛି, ଆଉ ରବର ଆମର ଯେଉଁ ପେନସିଲ୍ ରବର ଯେଉଁଟା ତାହା ବି ତିଆରି ହେଉଛି, ଇଲାଷ୍ଟିକ୍ ରବର ଯେଉଁଗୁଡ଼ା ଆମେ ୟୁଜ୍ କରୁଛେ ପ୍ୟାକିଂରେ, ସେଗୁଡ଼ା ସବୁ ରବରୀୟ ଜିନିଷ ତିଆରି ହେଉଛି ତା ଅଠାରେ। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ନେଇକି ଆସିବି ତାର କେମିତି ପ୍ରୋସେସ୍, କେତେ ଟଙ୍କାରେ ବିକ୍ରି ହେଉଛି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ କେମିତି ଆସୁଥିଲି ପାଣିରେ। ତ ପୋଲ ନାହିଁ ଆସିବା ପାଇଁ, ଗୋଟେ ନଡ଼ିଆ ଗଛ ପଡ଼ିଛି, ସେଇଟାରେ ଚାଲିକି ମୁଁ ଏପଟକୁ ଆସିଥିଲି। ମୋ ଗାଡ଼ି ସେପଟରେ ଛିଡ଼ା ହେଇଛି, ତ ଗାଡ଼ିଟା ଆସିପାରିବନି। ଏଇ ଯେଉଁ ନଡ଼ିଆ ଗଛଟା ପଡ଼ିଛି, ଏଇ ନଡ଼ିଆ ଗଛରେ ହିଁ ଆସିଥିଲି। ତ ବହୁତ ଲୋକ ଡରନ୍ତି ଏଥିରେ ଆସିବା ପାଇଁ। କିଛି ଲୋକ ଏପଟରେ ଚାଷ କରୁଛନ୍ତି, ତ ଏଇଟା ହିଁ ତାଙ୍କର ସାହାରା, ଏଇଟାରେ ଯିବା ଆସିବା କରନ୍ତି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରଖିଲି, ବାଇ ବାଇ, ଟାଟା।